ଆଜି ଆମେମାନେ କଥା ହେବା ଦୁନିଆର ସବୁଠୁ ମୂଲ୍ୟବାନ ତରଳ ପଦାର୍ଥ କଙ୍କଡ଼ା ବିଛାର ବିଷ ବିଷୟରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କଙ୍କଡ଼ା ବିଛାର ବିଷ ଦୁନିଆର ସବୁଠାରୁ ଦାମୀ ତରଳ ପଦାର୍ଥ ଅଟେ, ଯାହାର ଗୋଟେ ଗ୍ୟାଲନ ମାନେ 3.7 ଲିଟର ପ୍ରତି ମୂଲ୍ୟ ଭାରତୀୟ ମୁଦ୍ରାରେ ପାଖାପାଖି 264 କୋଟି ଟଙ୍କା ଅଟେ। ଏହା ନାଗସାପର ବିଷଠାରୁ ମଧ୍ୟ ମୂଲ୍ୟବାନ ଅଟେ, ଯାହାର ଗ୍ୟାଲନ ପ୍ରତି ମୂଲ୍ୟ ହେଉଛି ପାଖାପାଖି 1 କୋଟି ଟଙ୍କା। କଙ୍କଡ଼ା ବିଛାର ବିଷରେ 50 ଲକ୍ଷ ପ୍ରାକୃତିକ ଯୌଗିକ ବସ୍ତୁ ମିଳିଥାଏ, ସେଥିପାଇଁ ଏହାକୁ ବାୟୋଆକ୍ଟିଭ କମ୍ପାଉଣ୍ଡ ସବୁର ସମିଶ୍ରଣ ବୋଲି କୁହାଯାଏ। କଙ୍କଡ଼ା ବିଛାର ବିଷ ଔଷଧ ପ୍ରସ୍ତୁତି କାମରେ ଆସିଥାଏ। ଏହାର ବିଷରେ ଥିବା ପ୍ରୋଟିନ୍ରେ ଆଣ୍ଟି ମାଇକ୍ରୋବିଆଲ ଆକ୍ଟିଭିଟି ଦେଖିବାକୁ ମିଳିଥାଏ ଏବଂ ଆଣ୍ଟି ମ୍ୟାଲେରିଆଲ ପ୍ରପର୍ଟିଜ୍ ବି ଦେଖିବାକୁ ମିଳିଥାଏ। ଏହା ନୂଆ ଡ୍ରଗ୍ସର ପ୍ରସ୍ତୁତିରେ ବ୍ୟବହାର କରାଯାଇପାରିବ। ଭିଡ଼ାଟକ୍ସ ନାମକ ଏକ ଡ୍ରଗ୍ ନୀଳ କଙ୍କଡ଼ା ବିଛାରୁ ସଂଗ୍ରହ କରାଯାଇଥାଏ। ଏହାକୁ କ୍ୟୁବାର ଚମତ୍କାରୀ ଡ୍ରଗ୍ ମଧ୍ୟ କୁହାଯାଏ, ଯେଉଁଥିରେ କ୍ୟାନ୍ସରର ଉପଚାର କରିବାର ଲକ୍ଷଣ ଦେଖାଯାଇଥାଏ ଏବଂ 10,000ରୁ ଅଧିକ କ୍ୟାନ୍ସର ରୋଗୀଙ୍କ ଉପରେ ପରୀକ୍ଷା ମଧ୍ୟ କରାଯାଇସାରିଛି, ଯାହାର ଫଳାଫଳ ମଧ୍ୟ ସକାରାତ୍ମକ ମିଳିଛି। ବୈଜ୍ଞାନିକମାନେ ଏହାକୁ ପେନ୍ କିଲର ପରି ବ୍ୟବହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପୁରା ବିଶ୍ୱରେ 2000 ପ୍ରଜାତିର କଙ୍କଡ଼ା ବିଛା ଅଛନ୍ତି, ଯେଉଁଥିରୁ ମାତ୍ର 40 ପ୍ରଜାତିଙ୍କ ବିଷରେ ମଣିଷଙ୍କୁ ମାରିବାର କ୍ଷମତା ଅଛି। କଙ୍କଡ଼ା ବିଛାର ବିଷ ସଂଗ୍ରହ କରିବାକୁ ମିଲ୍କିଂ ବୋଲି କୁହାଯାଏ ଏବଂ ଗୋଟେ ବିଛାଠାରୁ 0.5 ମିଲିଗ୍ରାମ ବିଷ ମିଳିଥାଏ। ଏହି ପଦ୍ଧତିଟି କଷ୍ଟସାଧ୍ୟ ହେବା ସହ ମଧ୍ୟ ଜୀବନ ପ୍ରତି ବିପଦଦାୟକ ହୋଇଥାଏ। ଏହି କଙ୍କଡ଼ା ବିଛାର ବିଷ ଉପରେ ଗବେଷଣା ଏବେ ମନ୍ଥର ଗତି ଧରି ନେଇଛି, କାରଣ ଆବଶ୍ୟକତା ଅନୁସାରେ ବିଷ ମିଳିପାରୁନାହିଁ, କିନ୍ତୁ ଏଥିରେ ବଡ଼ ବଡ଼ ରୋଗର ଉପଚାର ଲୁଚି ରହିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲ ଆମେଜିଂ ୱାର୍ଲ୍ଡ ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଧନ୍ୟବାଦ।